ନମସ୍କାର। ଆଜି ଆମେ ଗୋଟେ ବହୁତ ଜରୁରୀ ବିଷୟରେ କଥା ହେବା। ଆମ ପାଖରେ ଯୋଉ ତଥ୍ୟ ଅଛି, ସେଥିରୁ ଜଣାପଡ଼ୁଛି ଯେ ଭାରତର ପାଖାପାଖି ମାନେ 65% ଲୋକ ତ ଗାଁରେ ରହନ୍ତି, କିନ୍ତୁ ସେମାନଙ୍କ ପାଖରେ ଭଲ ସ୍ୱାସ୍ଥ୍ୟ ସେବା ପହଞ୍ଚିବା, ଏଇଟା ଏବେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି। ତ ଆଜି ଆମେ ଚେଷ୍ଟା କରିବା ଏହି ଯୋଉ ଗ୍ୟାପ୍ ଅଛି, ତାକୁ ବୁଝିବାକୁ ଆଉ ଦେଖିବା କେମିତି ଡିଜିଟାଲ ସ୍ୱାସ୍ଥ୍ୟ ସେବା, ଖାସ କରି ଅମ୍ବୁଲା ପରି ପ୍ଲାଟଫର୍ମ, ଏ କ୍ଷେତ୍ରରେ କିଛି ସାହାଯ୍ୟ କରିପାରୁଛି। ହଁ, ଏଇଟା ବାସ୍ତବିକ ଗୋଟେ ଜଟିଳ ପ୍ରସଙ୍ଗ। ଦେଖନ୍ତୁ, ଗାଁ ଗହଳିରେ ସାଧାରଣତଃ ମୌଳିକ ସ୍ୱାସ୍ଥ୍ୟ ସୁବିଧା, ମାନେ ଭଲ ଡାକ୍ତରଖାନା କିମ୍ବା ଯୋଗ୍ୟ ଡାକ୍ତରଙ୍କ ସଂଖ୍ୟା, ଏସବୁ ପ୍ରାୟତଃ କମ୍ ଥାଏ। ଫଳରେ କ'ଣ ହୁଏ, ଲୋକଙ୍କୁ ଟିକେ ଭଲ ଚିକିତ୍ସା ପାଇଁ ବହୁତ ଦୂର ଯିବାକୁ ପଡ଼େ, ବେଳେବେଳେ ଶହ ଶହ କିଲୋମିଟର ବି। ଆଉ ଏହି ଯୋଉ ଯିବା ଆସିବାରେ ବିଳମ୍ବ ହୁଏ, ତାର ପରିଣାମ ବେଳେବେଳେ ବହୁତ ଗମ୍ଭୀର ହୋଇଯାଏ। ଆପଣ ପୁରା ଠିକ୍ କହିଲେ। ଏ ବିଳମ୍ବ ଖାଲି ଅସୁବିଧା ହଁ, ଏମିତିକି ଜୀବନ ମରଣର ପ୍ରଶ୍ନ ବି ଉଠେ। ଆମ ପାଖରେ ଥିବା ରିପୋର୍ଟ ବି କହୁଛି ଯେ ଏଇଥିପାଇଁ ମାତୃ ମୃତ୍ୟୁ ହାର ବଢ଼ୁଛି। ଆଉ ଯେଉଁମାନଙ୍କର କ୍ରନିକ୍ ରୋଗ ଅଛି, ସେମାନଙ୍କର ଚିକିତ୍ସା ବି ଠିକ୍ରେ ହୋଇପାରୁନି, କାରଣ ସଠିକ୍ ସମୟରେ ସେବା ମିଳୁନି। ଏଇ ପରିପ୍ରେକ୍ଷୀରେ ହିଁ ଦେଖନ୍ତୁ, ଡିଜିଟାଲ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ବହୁତ ବଢ଼ିଯାଉଛି। ହଁ ହଁ ଆମେ ଏବେ ବ୍ୟାଙ୍କିଂ ହେଉ, ପାଠପଢ଼ା ହେଉ, ଏପରିକି ଦୋକାନ ବଜାର କରିବା ପାଇଁ ବି ଡିଜିଟାଲ ମାଧ୍ୟମ ବ୍ୟବହାର କରୁଛେ। ତ ସ୍ୱାସ୍ଥ୍ୟ ସେବାରେ କାହିଁକି ନୁହେଁ? ଠିକ୍ କଥା। ବିଶେଷ କରି ଦୂରରେ ଥିବା ଗାଁଗୁଡ଼ିକ ପାଇଁ ଏହା ତ କେବଳ ସୁବିଧା ନୁହେଁ, ମତେ ଲାଗୁଛି ଏକ ପ୍ରକାର ଆବଶ୍ୟକତା। ତାହେଲେ ଆପଣ କହିବା କଥା, ଏଇଟା ଖାଲି ଫୋନରେ ଡାକ୍ତରଙ୍କ ସହ କଥା ହେବା ନୁହେଁ, ଏହାଠୁ ଆହୁରି ବେଶୀ କିଛି। ହଁ, ନିଶ୍ଚିତ ଭାବରେ। ଏହା ଖାଲି ଟେଲି କନସଲଟେସନ ନୁହେଁ, ଏହାର ପରିସର ବହୁତ ବଡ଼। ଆପଣ ଭାବନ୍ତୁ, ମୋବାଇଲରେ ଡାକ୍ତରଙ୍କର ପରାମର୍ଶ ନେବା, ଡିଜିଟାଲ ପ୍ରେସ୍କ୍ରିପସନ ପାଇବା, ଆଉ ସବୁଠୁ ବଡ଼ କଥା ହେଲା ନିଜର ପୁରା ସ୍ୱାସ୍ଥ୍ୟ ରେକର୍ଡକୁ ସୁରକ୍ଷିତ ଭାବେ ଡିଜିଟାଲରେ ରଖିବା। ଏହାଦ୍ୱାରା ଚିକିତ୍ସାରେ ଯୋଉ ନିରନ୍ତରତା ଦରକାର, ସେଇଟା ରହିବ। ଏଇଟା ଗାଁ ଲୋକଙ୍କ ପାଇଁ ବହୁତ ବଡ଼ କଥା। ଏ ଦିଗରେ ସରକାରୀ ସ୍ତରରେ ବି ତ କିଛି ପଦକ୍ଷେପ ନିଆଯାଇଛି ବୋଲି ଶୁଣିବାକୁ ମିଳୁଛି, ଯେମିତିକି ଏବିଏଚ୍ଏ ଆଉ ଏବିଡିଏମ୍। ଏଗୁଡ଼ିକ ପ୍ରକୃତରେ କ'ଣ ଆଉ କେମିତି କାମ କରୁଛି, ଟିକେ ବୁଝେଇକି କହିବେ କି? ହଁ, ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଖନ୍ତୁ, ଏବିଏଚ୍ଏ ମାନେ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏଇଟା ହେଲା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟେ ୟୁନିକ୍ ଡିଜିଟାଲ ସ୍ୱାସ୍ଥ୍ୟ ପରିଚୟ। ଓହୋ, ଆଧାର କାର୍ଡ ଭଳିଆ? ହଁ, ଏକ ପ୍ରକାର ସ୍ୱାସ୍ଥ୍ୟ ପାଇଁ ଆଧାର କହିପାରିବେ। ଆଉ ଏବିଡିଏମ୍ ମାନେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ସେଇଟା ହେଲା ଗୋଟେ ବଡ଼ ଡିଜିଟାଲ ପରିବେଶ, ଗୋଟେ ଇକୋସିଷ୍ଟମ। ଏହାର ଲକ୍ଷ୍ୟ ହେଲା ଡାକ୍ତର, ହସ୍ପିଟାଲ, ଲ୍ୟାବ୍ ଏବଂ ରୋଗୀଙ୍କର ସ୍ୱାସ୍ଥ୍ୟ ରେକର୍ଡକୁ ଗୋଟେ ସୁରକ୍ଷିତ ନେଟୱାର୍କରେ ଯୋଡ଼ିବା। ଏହାର ମୂଳ ଉଦ୍ଦେଶ୍ୟ ହେଲା ସୂଚନାର ଆଦାନ ପ୍ରଦାନ ସହଜ କରିବା ଆଉ ସ୍ୱାସ୍ଥ୍ୟ ରେକର୍ଡକୁ ପୋର୍ଟେବଲ କରିବା, ମାନେ ଯେକୌଣସି ଜାଗାରେ ଉପଲବ୍ଧ କରାଇବା। ବାহ, ଏଇଟା ତ ବହୁତ ବଡ଼ ପରିକଳ୍ପନା ଭଳି ଲାଗୁଛି। କିନ୍ତୁ ଏ ଯୋଉ ସରକାରୀ ଯୋଜନା, ଏଗୁଡ଼ାକୁ ପ୍ରକୃତରେ ଗାଁ ଗହଳିରେ, ଯୋଉଠି ଇଣ୍ଟରନେଟ୍ କିମ୍ବା ଅନ୍ୟ ସୁବିଧା କମ୍ ଥାଇପାରେ, ସେଠି କାର୍ଯ୍ୟକାରୀ କରିବା ତ ନିଶ୍ଚୟ କଷ୍ଟକର ହେଉଥିବ। ଏକଦମ ଠିକ୍ କଥା ପଚାରିଲେ। ଏଇ ବଡ଼ ବଡ଼ ଯୋଜନାକୁ ଭୂମି ସ୍ତରରେ ପହଞ୍ଚାଇବା ପାଇଁ ପ୍ରକୃତରେ ସରଳ ଆଉ ବ୍ୟବହାରିକ ଟେକ୍ନୋଲୋଜି ଦରକାର। ଆଉ ଏଇଠି ଆସୁଛି ଅମ୍ବୁଲା ଭଳି ପ୍ଲାଟଫର୍ମର ଭୂମିକା। ଏଗୁଡ଼ିକ ମେଡ୍ ଇନ୍ ଇଣ୍ଡିଆ ପ୍ଲାଟଫର୍ମ, ଆଉ ଏମାନେ ସେହି ସେତୁ ପରି କାମ କରୁଛନ୍ତି ଯାହା ସରକାରୀ ଯୋଜନାକୁ ସାଧାରଣ ଲୋକ ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ପାଖରେ ପହଞ୍ଚାଉଛି। ତେବେ ଅମ୍ବୁଲା କେମିତି କାମ କରୁଛି? ମାନେ ଗାଁରେ ଏହାର ପ୍ରକୃତ ବ୍ୟବହାର କ'ଣ ହେଉଛି? ଅମ୍ବୁଲା ମୁଖ୍ୟତଃ ଗାଁରେ ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶା ଦିଦି କିମ୍ବା ଏଏନ୍ଏମ୍, ସେମାନଙ୍କୁ ଗୋଟେ ସରଳ ଟ୍ୟାବଲେଟ୍ କିମ୍ବା ସ୍ମାର୍ଟଫୋନ୍ ଆପ୍ ଦେଇ ସଶକ୍ତ କରୁଛି। ସେମାନେ ଏହି ଆପ୍ ବ୍ୟବହାର କରି ରୋଗୀଙ୍କ ନାଁ ପଞ୍ଜୀକରଣ କରିପାରୁଛନ୍ତି, ସେମାନଙ୍କ ପାଇଁ ଏବିଏଚ୍ଏ ଆଇଡି ବନେଇବାରେ ସାହାଯ୍ୟ କରୁଛନ୍ତି, ରୋଗର ଲକ୍ଷଣ ସବୁ ଲେଖି ରଖୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଦୂରରେ ଥିବା ଡାକ୍ତରଙ୍କ ସହ ଭିଡିଓ କଲ୍ ଜରିଆରେ ରୋଗୀଙ୍କୁ କଥା କରେଇ ପାରୁଛନ୍ତି। ଓହୋ, ଏଇଟା ତ ବହୁତ ବଢ଼ିଆ କଥା। ରୋଗୀମାନଙ୍କ ପାଇଁ କେତେ ସୁବିଧା ହେଉଥିବ ଏଥିରେ? ରୋଗୀଙ୍କ ପାଇଁ ତ ବହୁତ ଲାଭ। ପ୍ରଥମ କଥା, ଡାକ୍ତରଙ୍କ ପ୍ରେସ୍କ୍ରିପସନ ସିଧା ସେମାନଙ୍କ ଫୋନକୁ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ରେ ଆସିଯାଉଛି। ଆଉ ଗୋଟେ ବଡ଼ କଥା ହେଲା, ସେମାନଙ୍କର ସବୁ ମେଡିକାଲ ହିଷ୍ଟ୍ରି, ଯାହାକୁ ଆମେ ଇଏମ୍ଆର୍ ବା ଇଲେକ୍ଟ୍ରୋନିକ୍ ମେଡିକାଲ ରେକର୍ଡସ୍ କହୁଛେ, ସେଇଟା ସୁରକ୍ଷିତ ଭାବେ ଡିଜିଟାଲରେ ସାଇତା ହେଇ ରହୁଛି। ଏହାର ମାନେ ପରବର୍ତ୍ତୀ ସମୟରେ ଅନ୍ୟ ଡାକ୍ତରଙ୍କୁ ଦେଖେଇଲେ ସବୁ ରେକର୍ଡ ମିଳିଯିବ? ଏକଦମ। ଯଦି ରୋଗୀ ପରେ ଆଉ କୋଉ ଡାକ୍ତର ପାଖକୁ ଗଲେ, ତାଙ୍କର ପୁରା ଇତିହାସ ସେଠି ସହଜରେ ମିଳିଯିବ। ଏଇଟା ଭଲ ଆଉ ନିରବଚ୍ଛିନ୍ନ ଚିକିତ୍ସା ପାଇଁ ନିହାତି ଦରକାର। ବୁଝିଲି। ଏ ତ ଗଲା ରୋଗୀଙ୍କ କଥା। ଡାକ୍ତରମାନଙ୍କୁ କ'ଣ ଫାଇଦା ମିଳୁଛି ଏଥିରୁ? ସେମାନଙ୍କର କାମ କିଛି ସହଜ ହେଉଛି କି? ନିଶ୍ଚୟ। ଡାକ୍ତରମାନଙ୍କ ପାଇଁ ବି ଅମ୍ବୁଲା ଗୋଟେ ପୁରା ଡିଜିଟାଲ ସମାଧାନ। ସେମାନେ ନିଜର ଓପିଡି ପରିଚାଳନା କରିପାରୁଛନ୍ତି, ଇଏମ୍ଆର୍ ସହଜରେ ଦେଖିପାରୁଛନ୍ତି, ଅପଡେଟ୍ କରିପାରୁଛନ୍ତି, ଟେଲି ପରାମର୍ଶ ଦେଇପାରୁଛନ୍ତି ଆଉ ଏବିଏ ସହ ଲିଙ୍କ କରିପାରୁଛନ୍ତି। ଏହାଦ୍ୱାରା ଏପରିକି ଛୋଟ ସହର କିମ୍ବା ଗାଁ କ୍ଲିନିକରେ ଥିବା ଡାକ୍ତର ବି ବହୁତ ସଂଗଠିତ ଭାବେ ଆଉ ତଥ୍ୟ ଉପରେ ଆଧାର କରି ଚିକିତ୍ସା ଦେଇପାରୁଛନ୍ତି। ହଁ, ଏହା ତାଙ୍କୁ କାର୍ଯ୍ୟଦକ୍ଷତା ବଢ଼ାଉଥିବ ନିଶ୍ଚୟ। ହଁ, ବିଲକୁଲ। ସତରେ ଏସବୁ ଶୁଣିଲା ପରେ ଲାଗୁଛି ଯେ ଡିଜିଟାଲ ସ୍ୱାସ୍ଥ୍ୟ ସେବା ଆଉ ବିଶେଷ କରି ଅମ୍ବୁଲା ଭଳି ଯେଉଁ ପ୍ଲାଟଫର୍ମ ଅଛି, ସେଗୁଡ଼ାକ ଗ୍ରାମୀଣ ଭାରତରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ବହୁତ ବଡ଼ ଭୂମିକା ନେବାକୁ ଯାଉଛି। ଏହା ନିଶ୍ଚିତ ଭାବରେ ଏକ ଆଶାଜନକ ଚିତ୍ର। ଅବଶ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆଉ ଗୋଟେ କଥା ବି ଭାବିବାର ଅଛି। କ'ଣ? ଆମେ ଯେତେବେଳେ ସ୍ୱାସ୍ଥ୍ୟସେବାର ପ୍ରକୃତ ଗଣତନ୍ତ୍ରୀକରଣ କଥା କହୁଛେ, ମାନେ ସମସ୍ତଙ୍କ ପାଖରେ ସମାନ ସୁବିଧା ପହଞ୍ଚିବା କଥା, ସେତେବେଳେ କେବଳ ଟେକ୍ନୋଲୋଜି କ'ଣ ଯଥେଷ୍ଟ, ନା ଏଇ ଟେକ୍ନୋଲୋଜିକୁ ସମାଜର ସବୁଠୁ ଦୁର୍ବଳ, ସବୁଠୁ ପଛରେ ପଡ଼ିଥିବା ଲୋକଙ୍କ ପାଖରେ ସଫଳ ଭାବେ ପହଞ୍ଚାଇବା ପାଇଁ ଆମକୁ ଆହୁରି କିଛି ମୌଳିକ ପରିବର୍ତ୍ତନ ଦରକାର, ଯେମିତିକି ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ଏବଂ ଭିତ୍ତିଭୂମି ସ୍ତରରେ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଭାବିବାର କଥା।